ହଷ୍ଟେଲରେ ପଖାଳ ଖାଇ 25 ଛାତ୍ର ଅସୁସ୍ଥ। ହଷ୍ଟେଲ ଖାଦ୍ୟ ଖାଇବା ପରେ ଛାତ୍ରମାନେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ହଷ୍ଟେଲର ପଖାଳ ଖାଇବା ପରେ ପ୍ରଥମେ ବାନ୍ତି ହୋଇଥିଲା ଏବଂ ପରେ ଛାତ୍ରମାନେ ଅସୁସ୍ଥ ଅନୁଭବ କରିଥିଲେ, ଯାହାଫଳରେ ଅସୁସ୍ଥ ଛାତ୍ରମାନେ ନିଜ ପରିବାର ଲୋକଙ୍କୁ ଏନେଇ ଜଣାଇଥିଲେ, ଯାହାପରେ ଅସୁସ୍ଥ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଭଳି ଘଟଣା ଘଟିଛି ଉଦଳା ବ୍ଲକ କୁଣ୍ଡାବାଇ ହାଇସ୍କୁଲରେ। ଗତକାଲି ଅପରାହ୍ନରେ ଏହି ବିଦ୍ୟାଳୟର ହଷ୍ଟେଲରେ ଛାତ୍ରମାନେ ପ୍ରଥମେ ପଖାଳ ଖାଇଥିଲେ। ପଖାଳ ଖାଇବା ପରେ 25ରୁ ଅଧିକ ଛାତ୍ରଙ୍କର ବାନ୍ତି ହେବା ସହିତ ଅସୁସ୍ଥ ହୋଇଥିଲେ। ଅସୁସ୍ଥ ଅବସ୍ଥାରେ ଛାତ୍ରମାନଙ୍କୁ ଚିକିତ୍ସା ନିମନ୍ତେ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ଛାତ୍ରମାନେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଅସୁସ୍ଥଙ୍କ ମଧ୍ୟରୁ 3 ଜଣ ଛାତ୍ରଙ୍କ ଅବସ୍ଥା ଖରାପ ଥିବାରୁ ସେମାନଙ୍କୁ ଉଦଳା ମେଡିକାଲକୁ ପଠାଯାଇଥିବା ବେଳେ ଅବଶିଷ୍ଟ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ପିଲାମାନେ ତ ଆମକୁ ଫୋନ୍ କଲେ, କହୁଛନ୍ତି ବାପା ଏମିତି ବାନ୍ତି ହେଉଛି, ସମସ୍ତେ ପିଲା ବାନ୍ତି ହେଇକି ଅଚେତ ହେଇଗଲେ, ମୁଁ ବି ବାନ୍ତି କରୁଛି ଆଉ ପଳେଇଆ ଜଲ୍ଦି ଡାକ୍ତରଖାନା ଯିବା। ତେବେ ଏଇ ଖବର ଶୁଣିଲି, ଆମେ 3-4 ଜଣ ଗାଡ଼ିରେ ବାଇକ୍ରେ ଆସିଲେ, ଆସିକି ପହଞ୍ଚିଲେ ସ୍କୁଲରେ, ଯେତେବେଳେ ଚାରିଆଡ଼େ ସମସ୍ତେ ପିଲା ବାନ୍ତି କରିଛନ୍ତି ଆଉ ଅଧେ ପିଲା ଗାଡ଼ିରେ ବସିଛନ୍ତି ଅଟୋ ଗାଡ଼ିରେ, ସେମାନଙ୍କୁ ଘିନି ଆଣିଲେ ଆଉ ଦେଖିଲେ ଆମେ ଥାଇକି ପଶିଗଲେ ସ୍କୁଲ ଭିତରକୁ, ଦେଖିଲେ ଆଉ 3-4 ଜଣ ପିଲା ଅଛନ୍ତି। ସେ ପିଲାଟାକୁ ଟେକି ଆଣିଲେ ବାଇକ୍ରେ ବସେଇକିରି, ସେଠିକାର ଗାଁ ଲୋକମାନଙ୍କୁ ପଚାରିଲେ ଆଉ ପିଲାଗୁଡ଼ା କୁଆଡ଼େ ଗଲେ, ନା ଗାଡ଼ିରେ ସେମାନଙ୍କୁ ନେଇଗଲେ ସୁଦାମଚନ୍ଦ୍ର ହସ୍ପିଟାଲ। ଆଚ୍ଛା, କ'ଣ ଖାଇଥିଲେ ପିଲାମାନେ କହୁଛନ୍ତି? କ'ଣ ଖାଇଛନ୍ତି କେମିତି ଜାଣିବା ଆଜ୍ଞା? ପିଲାମାନେ ତ କହୁଛନ୍ତି ପଖାଳ ଖାଇଥିଲେ। ଆଚ୍ଛା, ଆଉ ଚଟଣୀ ଆଳୁ ଚଟଣୀ ନା କ'ଣ? ପିଲାମାନେ ତ କହୁଛନ୍ତି ଭଲ ଲାଗୁଛି, ଆଉ କେତେ ଗୁଡ଼ା ପିଲା ଭଲ ହେଇକି ପଢ଼ି ସାରିଲେଣି, ଆଉ ଆସିକି 5-6 ଖଣ୍ଡେ ସ୍ଲାଇନ୍ ଆଉ କ'ଣ କ'ଣ ଡାକ୍ତର ସବୁ ଇଞ୍ଜେକ୍ସନ୍ ଦେଇଛନ୍ତି, ସ୍ଲାଇନ୍ ସବୁ ଦେଇଛନ୍ତି। ପିଲାମାନଙ୍କ କହିବା ଅନୁଯାୟୀ ସେମାନେ ଦ୍ୱିପହର ମଧ୍ୟାହ୍ନ ଭୋଜନରେ ଖାଇଛନ୍ତି ଆପଣଙ୍କର ଭାତ କିମ୍ବା ପଖାଳ, ଖାଇବାର 15-20 ମିନିଟ୍ ପରେ ତାଙ୍କର ବାନ୍ତି ଆରମ୍ଭ ହୋଇଛି, ସିଭିଅର ଭୋମିଟିଂ ହୋଇଛି, ପାଖାପାଖି ଜଣେ ଜଣେ ପିଲାଙ୍କର 5-7 ଏପିସୋଡ୍ସ ପର୍ଯ୍ୟନ୍ତ ଭୋମିଟିଂ ହୋଇଛି। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଟିଚର୍ମାନେ ନେଇ ଆସିଛନ୍ତି, ୱିଦିନ 10 ମିନିଟ୍ସ ଭିତରେ ତାଙ୍କୁ ନେଇ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବି ଷ୍ଟାର୍ଟ ହୋଇଯାଇଛି। ପାଖାପାଖି ସବୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି, 3 ଜଣ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକିଏ ଗୁରୁତର ହେବାରୁ, ଗୁରୁତର ତ କହିବାନି ମାତ୍ର ଟିକିଏ ହେବାରୁ, ଆମେ ସେଥିପାଇଁ ତାଙ୍କୁ ଉଦଳା ସ୍ଥାନାନ୍ତରିତ କରିଦେଇଛୁ, ଉଦଳା ଏସ୍ଟିଏଚ୍କୁ ସ୍ଥାନାନ୍ତରିତ। ଆଉ ସମସ୍ତଙ୍କ ପିଲାଙ୍କର ଟ୍ରିଟମେଣ୍ଟ ସରିଯାଇଛି, ପାଖାପାଖି ସମସ୍ତେ ଡିସଚାର୍ଜ ହୋଇସାରିଲେଣି। ଏଇଟା ମେ ବି ଫୁଡ଼୍ ପଏଜନିଂ କାରଣରୁ ହୋଇଥାଇପାରେ, ସେ ଯାହା ଖାଇଛନ୍ତି ସେଥିରେ ମେ ବି କିଛି କୀଟପତଙ୍ଗ ଇନସେକ୍ଟ କିମ୍ବା ଅନ୍ୟ କୌଣସି କାରଣରୁ ଫୁଡ଼୍ ପଏଜନିଂ କାରଣରୁ ଇନସେକ୍ଟ ହୋଇଥାଏ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।